ଆପଣଙ୍କ ହସ୍ତରେଖାରେ ଲୁଚିଛି ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ। ଦୈନନ୍ଦିନ ଜୀବନରେ ହେଉ ଅଥବା ପାରିବାରିକ ସମସ୍ୟା, ପାଠପଢ଼ା, ଚାକିରି, ବ୍ୟବସାୟ, ବିବାହ ଏବଂ ଅନ୍ୟାନ୍ୟ କାମ, ଆପଣଙ୍କ ହସ୍ତରେଖାରେ ହିଁ କହିବ ଆପଣଙ୍କର ଭାଗ୍ୟ ଭବିଷ୍ୟତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତକୁ ସ୍ୱାଗତ କରୁଛି ମୁଁ ଅରିମା। ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ ଆପଣ ପଠାଇଥିବା ହସ୍ତରେଖାର ଭାଗ୍ୟ ଭବିଷ୍ୟତ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ବି ଆମ ପାଖରେ ଅନେକ ହସ୍ତରେଖା ଆସି ପହଞ୍ଚିଛି। ସେ ହସ୍ତରେଖା ଦେଖି ଆମେ ଆପଣଙ୍କୁ ଆପଣଙ୍କ କ୍ୟାରିୟର, ସ୍ୱାସ୍ଥ୍ୟ, ବ୍ୟବସାୟ ଭଳି ବିଭିନ୍ନ ବିଷୟରେ ଜଣାଇବୁ। ସେ ନେଇ ଆଲୋଚନା କରିବା ଆମ ସହ ଉପସ୍ଥିତ ଅଛନ୍ତି ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ନମସ୍କାର ସାର୍। ଗତ ସପ୍ତାହରେ ଆମେ ଗୁଡ଼ାଏ ହସ୍ତରେଖା ବିଷୟରେ ଆଲୋଚନା କରିଥିଲେ, ଏ ସପ୍ତାହରେ ବି ଗୁଡ଼ାଏ ଲିଷ୍ଟ ଆମ ପାଖରେ ଆସି ପହଞ୍ଚିଯାଇଛି। ଆପଣଙ୍କ ପାଖରେ ଫାର୍ଷ୍ଟ ଲିଷ୍ଟ ସାର୍ ଥିବ ଅମିତା ସାହୁ, ସେ କେଉଁଝରରୁ ପଠାଇଥିଲେ। ସେ ଖାସ୍ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି। ଅମିତା ମ୍ୟାଡ଼ାମ ଯେଉଁ ହାତଟି ପଠାଇଛନ୍ତି, ଜେନେରାଲି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସେ ଜାଣିବା ଲାଗି ଚାହୁଁଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ହାତର ଯାହା ରହୁଛି, ଲାଇନ୍ର ସିଚୁଏସନ୍ ଯାହା ରହୁଛି, ମେନଲି ଏଙ୍କର ହେଡ଼୍ ଲାଇନ୍ ବହୁତ ଡିଷ୍ଟର୍ବ ଅଛି, ଚେନ୍ ଟାଇପ୍ର ହେଡ଼୍ ଲାଇନ୍ ରହୁଛି। ତା ସହିତ ଲାଇଫ୍ ଲାଇନ୍ ଯେଉଁ ରହିଲା, ପୁରା ଷ୍ଟ୍ରେଟ୍ ଲାଇଫ୍ ଲାଇନ୍ ରହିଲା, ହେଲ୍ଥ ଲାଇନ୍ ବି ଠିକ୍ ନାହିଁ। ଏଇ ଟାଇପ୍ର ହାତ ରହିଲେ କ'ଣ କରାଏ ନା, ସବୁବେଳେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହେ, ଆଜିଠୁ ନୁହଁ, ବହୁତ ବର୍ଷ ପୂର୍ବରୁ ଲାଗିକି ରହିଥିବ, ଆଉ ଏଇ ଜିନିଷ ଏବେ କଣ୍ଟିନ୍ୟୁ କରି ଚାଲିବ। ସବୁବେଳେ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଦେଖାଯାଉଥିବ, ଆଉ ସ୍ୱାସ୍ଥ୍ୟ ପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଥିବ, ନିଜେ ଠିକ୍ରେ ରହିପାରୁନଥିବେ। ଜେନେରାଲି ମେ ମାସରୁ ବେଶୀ ପ୍ରୋବ୍ଲେମ୍ ଦେଖାଯାଇଥିବ, ଅଗଷ୍ଟରେ ପ୍ରୋବ୍ଲେମ୍ ଦେଖାଯାଇଥିବ, ଆଉ 2022 ଅଗଷ୍ଟ ଅଠରରୁ ବାଇଶ ପର୍ଯ୍ୟନ୍ତ ଚାଲିଥିବ ପ୍ରୋବ୍ଲେମ୍, ସେପ୍ଟେମ୍ବର 7 ଆଉ 16 ଯାଇଥିବ ପ୍ରୋବ୍ଲେମ୍, ୟା ପରେ ଯେଉଁ ପ୍ରୋବ୍ଲେମ୍ ଆସୁଛି ନଭେମ୍ବର ବେଳକୁ ପ୍ରୋବ୍ଲେମ୍ ଆସୁଛି, ନଭେମ୍ବରରେ ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ଏଇ ଯେଉଁ ଜିନିଷ ରହୁଛି, ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, ସେ ଜାଗା ମୋଷ୍ଟ ପ୍ରୋବାବ୍ଲି ଠିକ୍ ନଥିବ, ଘରର କିଛି ବାସ୍ତୁ ସମସ୍ୟା ରହୁଥିବ, ଯେଉଁଥିପାଇଁ କି ଏଇ ଜିନିଷ କରେଇ ଚାଲୁଛି। ବାସ୍ତୁ ସମସ୍ୟା ସହିତ କିଛି ସ୍ପିରିଚୁଆଲ୍ ଇଫେକ୍ଟର ପ୍ରଭାବ ରହୁଛି, ତ ତା ପାଇଁ ଆପଣ ଯଦି ଭଲ ବାସ୍ତୁ ପୂଜା ଯିଏ କରି ଜାଣିଛନ୍ତି, ତାଙ୍କୁ ଡକେଇକିରି ବାସ୍ତୁ ପୂଜା ଟିକିଏ କରନ୍ତୁ, ବାସ୍ତୁ ପୁରୁଷକୁ ଗୋଟେ ଘରେ ସ୍ଥାପନା କରନ୍ତୁ। ଏଇ ଟାଇପ୍ର ସମସ୍ୟା ଯେଉଁ ଲାଗିକି ରହୁଛି, ଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ସହିତ ଶାନ୍ତି ଆଉ ଖୁସି ମଧ୍ୟ ମିଳିବ, ଦେହ ଏତିକି ଖରାପ ହେବ ନାହିଁ, ପଇସା ଯେଉଁ ଅଯଥା ଖର୍ଚ୍ଚ ହେଉଛି ସେ ଜିନିଷ କରେଇବ ନାହିଁ, ଅଯଥା ଅଶାନ୍ତି ଲାଗିକି ରହୁଥିବ ସେ ଜିନିଷ ବି କରେଇବ ନାହିଁ। ଏସବୁ ଦୃଷ୍ଟିରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଆଉ ଶାନ୍ତିରେ ରହିବେ। ସାର୍, ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାଟା? ସ୍ୱାସ୍ଥ୍ୟଗତ ସମସ୍ୟା ଏଙ୍କର ଯେଉଁ ରହୁଛି, ଆକ୍ଚୁଆଲି ଏଙ୍କର ସ୍ପିରିଚୁଆଲ୍ ଇଫେକ୍ଟ କିଛି ରହୁଛି, ଖାଲି ଏଙ୍କର ନୁହଁ, ସେ ଯେଉଁ ଜାଗା ଇଏ ଉପରେ ରହୁଛନ୍ତି, ଏମାନେ ଘର ଉପରେ ରହୁଛନ୍ତି, ସେ ଜାଗାର କିଛି ସ୍ପିରିଚୁଆଲ୍ ଇଫେକ୍ଟ ରହୁଛି, ଯେଉଁଟାକି ପ୍ରଭାବ ଏଙ୍କରି ଘର ଉପରେ ପଡ଼ୁଛି। ଏଙ୍କ ଫ୍ୟାମିଲି ପରିବାର ଅନ୍ୟ ସଦସ୍ୟଙ୍କ ଉପରେ ବି ପଡ଼ୁଛି, ସେ ଫ୍ୟାମିଲିରେ ଡେଭଲପ୍ କାହାର କରେଇ ଦେଉନଥିବ, ଗ୍ରୋଥ କାହାକୁ କରେଇ ଦେବାକୁ ଦେଉନଥିବ। ଆଉ ଗୋଟେ ହେଉଛି, ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାହାର ନା କାହାର ଲାଗିକି ରହୁଥିବ, ଇଏ ତ ବେସିକାଲି ସଫରର ହେଉଥିବେ, ତା ସାଙ୍ଗରେ ଅଲଗା ଲୋକ ଯିଏ ବି ରହୁଥିବେ ସେମାନଙ୍କର ବି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହୁଥିବ, ଆଉ ସ୍ୱାସ୍ଥ୍ୟ ପାଇଁ ଦୁନିଆ ଅର୍ଥର ଖର୍ଚ୍ଚ ମଧ୍ୟ ହେଉଥିବ। ତ ଯଦି ଏଇ ଯେଉଁ ବାସ୍ତୁର ପୂଜା କରେଇକିରି ଏଇ ଜିନିଷ ରଖନ୍ତି, ତ ଏଇ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ରହୁଛି ସେଇ ଜିନିଷ ରହିବନି, ତା ସହିତ ଏ ଅଶାନ୍ତି ଭିତରେ ରହୁଥିବେ, ଘରର ଅଶାନ୍ତି, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, ମନାନ୍ତର, ମତାନ୍ତର ଏସବୁ ଜିନିଷ ଲାଗିକି ରହୁଥିବ। ଯଦି ବାସ୍ତୁପୁରୁଷ ପୂଜା କରିକିରି ତାକୁ ସ୍ଥାପନା କରିବେ, ଆଉ ବାସ୍ତୁ ଭଲ ବାସ୍ତୁବାଲାକୁ ଡକେଇକିରି ପୂଜା କରେଇବେ, ତ ଏ ସମସ୍ୟା ମାନେ ସମସ୍ୟାର ସମାଧାନ ହେଇପାରିବ, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବି ଧୀରେ ଧୀରେ ସମାଧାନ ହେଇପାରିବ। ଆଜ୍ଞା ସାର୍, ସେକେଣ୍ଡରେ ଅଛନ୍ତି ବିଜୟ କୁମାର ଦାସ, ସେ ତଳସୁକୁମା ଏରସମା ଜଗତସିଂହପୁର ତାଙ୍କ ହାତ ପଠାଇଛନ୍ତି। ସେ ଲେଖିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନି, ରୋଜଗାର ଯାହା ବି କଲେ ସେ ବି ରହୁନି, ଆଉ ଖର୍ଚ୍ଚ ହେଇଯାଉଛି ସବୁ ଗୁଡ଼ାକ ଟଙ୍କା। ବିଜୟ କୁମାର ଦାସ ଯେଉଁ ହାତଟି ପଠାଇଛନ୍ତି, ଏଙ୍କର ହାତ ଯଦି ଆମେ ଦେଖିବା ଲାଗି ଯିବା, ହାତର ଯେଉଁ ଲାଇନ୍ ରହୁଛି, ମାଉଣ୍ଟ ରହୁଛି, ମାଉଣ୍ଟ ସବୁ ଭଲ ଅଛି। ଯେଉଁ ଲେଖିଛନ୍ତି ପଇସା ରହୁନି, ଖର୍ଚ୍ଚ ହେଇଯାଉଛି, ଆଉ ସ୍ୱାସ୍ଥ୍ୟଗତ ମେନଲି ଶୁକ୍ର ଏଙ୍କ ହାତକୁ ଡୋମିନେଟ୍ କରିକି ରଖିଛି। ବିଜୟଙ୍କର ଯେଉଁ ହାତଟି ରହିଲା, ସେ ହାତକୁ ଶୁକ୍ରଙ୍କର ଗ୍ରହ ସେ ଡୋମିନେଟ୍ କରିକି ରଖିଛି, ଯେଉଁଥିପାଇଁ କି
ଅନେସେସରୀ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଥିବ, ଅବାସ୍ତବରେ ଗୁଡ଼ାଏ ଖର୍ଚ୍ଚ ହେଉଥିବ, ଜାଣିଶୁଣି ଗୁଡ଼ାଏ ଜିନିଷ ଖର୍ଚ୍ଚ କରୁଥିବେ, ଆଉ କାହାକୁ ମନା କରିବାରୁ ନୁହେଁ। ତା ସହିତ ଫେଟ୍ ଲାଇନ୍ର ଯେଉଁ ରହୁଛି ଆଇଲ୍ୟାଣ୍ଡ କିଛି ରହିଛି, ସେ ଚେନ୍ ଟାଇପ୍ର ହେଇକି ରହିଛି। ଆଉ ସ୍ୱାସ୍ଥ୍ୟ ଆପଣଙ୍କ ହେଲ୍ଥ ଲାଇନ୍ ଯେଉଁ ରହିଲା, ସେ ହେଲ୍ଥ ଲାଇନ୍ ବି ପ୍ରୋବ୍ଲେମ୍ ଅଛି। ତ ଏଇ ଯେଉଁ ଶୁକ୍ରଙ୍କ ସହିତ ଏଇ ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ମିଶିକି ରହିଛି, ଶୁକ୍ରଙ୍କ ପାଇଁ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ଖର୍ଚ୍ଚ ଏଇ ଜିନିଷ ଲାଗିକି ରହୁଥିବ। ଯଦି ପାରୁଛନ୍ତି ଶୁକ୍ରଙ୍କ ପାଇଁ ଭଲ ଡାଇମଣ୍ଡଟିଏ ପିନ୍ଧନ୍ତୁ, ଡାଇମଣ୍ଡ ରତ୍ନ ଯେଉଁ ଗ୍ରହ ପଥର ରହିଲା ତାକୁ ଧାରଣ କରନ୍ତୁ। ଏ ସମସ୍ୟାରୁ ଆପଣଙ୍କୁ ମାନେ ମିଳିବ, ଟିକେ ରିଲାକ୍ସ ମିଳିବ, ବେଟର୍ ଫିଲ୍ କରିବେ। ଆଉ ଯେଉଁ ପଇସା ଖର୍ଚ୍ଚ ହେଉଛି, ନିଜେ ଟିକେ କନ୍ସନ୍ଟ୍ରେଟ୍, ଶୁକ୍ରଙ୍କର ପିନ୍ଧିଲା ପରେ ନିଜର ମାଇଣ୍ଡଟା କନ୍ସନ୍ଟ୍ରେଟ୍ ହେବ। ଯେଉଁ ଅବାସ୍ତବରେ ଆଉ ଅଲଗା ରାସ୍ତାରେ ଯେଉଁ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି ସେଇ ଜିନିଷ କରେଇବନି, ନିଜେ ଟିକେ ଷ୍ଟ୍ରଙ୍ଗ୍ ରହିବେ। ତା ସହିତ ଗ୍ରିଡିଲ୍ ଅଫ୍ ଭେନସ୍ ରହୁଛି, ଗ୍ରିଡିଲ୍ ଅଫ୍ ଭେନସ୍ ରହିଲେ ସବୁବେଳେ ଆପଣଙ୍କୁ ଅସ୍ଥିର ମନ ଭିତରେ ରଖୁଥିବ, ସ୍ଥିରତା ଆସୁନଥିବ, ଚଳଚଞ୍ଚଳ ଚଞ୍ଚଳ ବହୁତ ରହୁଥିବ ମନ। ତ ଏଇ ଜିନିଷକୁ ଠିକ୍ କରିବ, ପଇସା ଆସିବାରେ କିଛି ଅସୁବିଧା ନାହିଁ। ହାତ କହୁଛି ପଇସା ଭଲ ଆସୁଥିବ, ପଇସା ରହୁଥିବ, କିନ୍ତୁ ଅଯଥା ଖର୍ଚ୍ଚ ଗୁଡ଼ାଏ କରୁଥିବ। ତ ସେଇ ସ୍ୱାସ୍ଥ୍ୟଗତ ସମସ୍ୟା କଥା ବି ଲେଖିଛନ୍ତି, ସେ ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ ଲାଇନ୍ ରହିଲା, ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ରହୁଛି, ଜେନେରାଲି ଶୁକ୍ର ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ସେଇଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ଯଦି ଡାଇମଣ୍ଡ ଷ୍ଟୋନ୍ ଗୋଟେ ପିନ୍ଧନ୍ତି, ତ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ଏଇ ଜିନିଷ ରହିବ ନାହିଁ, ବହୁତ ମାତ୍ରାରେ କମ୍ ହୋଇଯିବ। ଆଜ୍ଞା ସାର୍, ଆଉ ଜଣେ ଅଛନ୍ତି ମାନସ ଦାସ, ସେ ତାଙ୍କର ପାଠପଢ଼ା ଆଉ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମାନସ ଦାସ ଯେଉଁ ହାତଟି ପଠାଇଛନ୍ତି ପାଠପଢ଼ା ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ଆମର ଜେନେରାଲି ମାନସ ହାତର ଯେଉଁ ପାଠ ଜିନିଷଟା ଦେଖାଯାଏ ରବିଙ୍କ କ୍ଷେତ୍ରରୁ ଦେଖାଯାଏ। ରବି ହେଉଛି ନେମ୍, ଫେମ୍, ୱେଲ୍ଥ, ସକ୍ସେସ୍ ଆଉ ବିଦ୍ୟାସ୍ଥାନ ବୋଲି କୁହାଯାଏ। ଏଇ ଜିନିଷର ପୋଜିସନ୍ ଯାହା ଅଛି ଠିକ୍ ଅଛି, ଚଳିବ, କିନ୍ତୁ ମାଉଣ୍ଟର ଏତିକି ସପୋର୍ଟ ନାହିଁ, ମାଉଣ୍ଟର ଯେଉଁ ସପୋର୍ଟ ନାହିଁ, ସେଇଥିପାଇଁ ବର୍ତ୍ତମାନ ଷ୍ଟଡି କ୍ଷେତ୍ରରେ ଯାହା ବି କରିବା ଲାଗି ଯାଉଥିବେ କରୁଥିବେ, ସେ ଜିନିଷରେ ଏତେ ଭଲ ରେଜଲ୍ଟ ମିଳୁନଥିବ। ବୁଦ୍ଧ ଏ ହାତକୁ ଡୋମିନେଟ୍ କରିକି ରଖିଛି, ତ ବୁଦ୍ଧ ରିଲେଟେଡ୍ ଜିନିଷ ଯାହା ରହୁଛି ସେ ଜିନିଷ କରେଇବ। କରେଇବା ସହିତ ଷ୍ଟଡିରେ ଯେଉଁ ପରିମାଣରେ ଫଳ ପାଇବେ ବୋଲି ଭାବୁଛନ୍ତି ସେତିକି ପରିମାଣର ଫଳ ମିଳୁନଥିବ, ଅନ୍ୟମନସ୍କ ବେଶୀ ରଖୁଥିବ, ବ୍ୟସ୍ତ ଭିତରେ ରହୁଥିବେ, ଚିନ୍ତା ଭିତରେ ରହୁଥିବେ, ମନ ସ୍ଥିର ଜମା ଆସିପାରୁନଥିବ। ତ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ରହୁଛି, ଅଲ୍ ଅଫ୍ ସଡ଼ନ୍ କେମିତି ମୁଁ ରାଇଜ୍ କରିଦେବି, ଅଲ୍ ଅଫ୍ ସଡ଼ନ୍ କେମିତି ମୋର ମାନେ ଚେଞ୍ଜ ହୋଇଯିବ, ଏଇସବୁ ଗୁଡ଼ାଏ ଅବାସ୍ତବ ଚିନ୍ତାଧାରା ମୁଣ୍ଡ ଭିତରେ ଆସୁଥିବ। ଗୋଟେ ସଟନ୍ ୱେରେ ଯେଉଁ ଯିବା କଥା, ଠିକ୍ ରାସ୍ତା ବାଛିକିରି ଯିବା କଥା, ସେଇ ରାସ୍ତା ନ ହୋଇକିରି ସବୁବେଳେ ଡାଇଭର୍ଟ ହୋଇ ଚାଲୁଥିବେ। ତ ଏଇ ଜିନିଷ ଏବେ ଟିକେ ରହିବ, କାହିଁକି ଏଇ ଯେଉଁ ବୁଦ୍ଧ ଯେଉଁ ଡୋମିନେଟ୍ କରିକି ରଖିଲା, ତାପରେ ଇନଫ୍ଲୁଏନ୍ସ ଲାଇନ୍ ଯେଉଁ କାଟିଛି, ସେଇଥିପାଇଁ ଏଇ ଜିନିଷ କରିକି ରହିବ। କିନ୍ତୁ ଏ ହାତର ଲକ୍ଷଣ ହେଲା, ଲାଇଫ୍ର ଏଜ୍ ଯେତିକି ବଢ଼ି ବଢ଼ି ଯିବ, ଲାଇଫ୍ ଆସ୍ତେ ଆସ୍ତେ ସେତିକି ଚେଞ୍ଜ ହୋଇଯିବ ଆଉ ଭଲ ଆଡ଼କୁ ହୋଇଯିବ। ଅଲ୍ ଅଫ୍ ସଡ଼ନ୍ ଲାଇଫ୍ର କୌଣସି ଜିନିଷ ଆସିବ ନାହିଁ କି ଏତେ ଭଲ କେବେ କରେଇଦେବ ନାହିଁ। ଆଟଲିଷ୍ଟ 35 ପର୍ଯ୍ୟନ୍ତ ଏଇସବୁ ଜିନିଷକୁ ନେଇକରି ଆପଣଙ୍କୁ ସଫର କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଦୁନିଆ ପ୍ରକାରର ସମସ୍ୟା ଦେଖାଯିବ, କିନ୍ତୁ 35 ପରେ ଲାଇଫ୍ ସ୍ମୁଥଲି ଆଗକୁ ବଢ଼ିବ। 35 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବୟସ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଏମିତି ସମସ୍ୟା ଲାଗିକି ରହିବ। ସାର୍, ନେକ୍ସଟ ହାତ ଅଛି ମନୋଜ ସାହୁ, ସେ ଗଞ୍ଜାମରୁ ପଠାଇଛନ୍ତି, ସେ ଖାସ କରି ତାଙ୍କ ବିବାହ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମନୋଜ ବାବୁ ଯେଉଁ ପଠାଇଛନ୍ତି ହାତଟି, ବିବାହ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ବିବାହ ଏଇ ଯେଉଁ ହାତ ଯେଉଁ ରହିଲା, ହାତର ଲାଇନ୍ ଯାହା କହୁଛି, ଏକ ତ ମ୍ୟାରେଜ୍ ଲାଇନ୍ ବହୁତ ଡିଷ୍ଟର୍ବ ଅଛି, ତାପରେ ମଙ୍ଗଳଙ୍କ କ୍ଷେତ୍ର ମଧ୍ୟ ଡିଷ୍ଟର୍ବ ଅଛି। ମଙ୍ଗଳଙ୍କ କ୍ଷେତ୍ର ସହିତ ଯେଉଁ ଡିଷ୍ଟର୍ବ ରହିଲା, ୟା ସହିତ ଫେଟ୍ ଲାଇନ୍ ଆଉ ଲାଇଫ୍ ଲାଇନ୍ର ଯେଉଁ ଆଇଲ୍ୟାଣ୍ଡ ରହୁଛି, ଏଇ ଟାଇମ୍ରେ ଯେଉଁ ଟାଇମ୍ରେ ଏଙ୍କର ବିବାହ କରିବା କଥା ହେବା କଥା, ସେଇ ଟାଇମ୍ରେ ମନୋଜବାବୁ ଆପଣଙ୍କୁ ଗୁଡ଼ାଏ ସମସ୍ୟା ଆସିଥିବ, ଲିଟିଗେସି ଡିସ୍ପ୍ୟୁଟ୍ ଭିତରକୁ ଆପଣ ଯାଇଥିବେ, ତ ସେଇ ଟାଇମ୍ରୁ ମ୍ୟାରେଜ୍ ଲାଇଫ୍ ଟିକେ ଡିଷ୍ଟର୍ବ ହୋଇ ଚାଲିଥିବ, ମ୍ୟାରେଜ୍କୁ ନେଇକରି ଦୁନିଆ ସମସ୍ୟା ଦେଖାଯାଇଥିବ।
କିନ୍ତୁ ଏବେ ଯେଉଁ ସମୟ ଆସୁଛି 2022 ହେଲା 23 ଏଣ୍ଡ 24 ବେଳକୁ ଯେଉଁ ସମୟ ଆସୁଛି ହାତ ପାଇଁ ବହୁତ ଭଲ ସମୟ ଆସୁଛି ଶୁଭ ଫଳ ଦେବ ଆଉ ଯେଉଁ ଜିନିଷ ଭାବିଛନ୍ତି ସେ କାମ କରାଇବ ଭଲରେ ହେବ କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ 2022 ସରିଲା 23 ଏଣ୍ଡ ଟୁ 24 ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଏମ୍ ରହୁଛି ସେ ଏମ୍ରେ ନିଶ୍ଚିତ ସକ୍ସେସ୍ ମିଳିବ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଷ୍ଟ୍ରଗଲ୍ କରିବେଣି ଏଇସବୁ ମ୍ୟାରେଜ୍କୁ ନେଇକରି ଏବେ କିନ୍ତୁ 23 ଏଣ୍ଡ ଟୁ 24 ଭିତରେ ଭଲ ରେଜଲ୍ଟ ନିଶ୍ଚିତ ମିଳିବ ତାପରେ ଲାଇଫ୍ଟା ସ୍ମୁଥ୍ ଅଛି ସାର୍ ଏହା ନେଇ କିଛି ପ୍ରତିକାର ଅଛି କି କିଛି ପ୍ରତିକାର ଆପଣ ଜଣାଇ ପାରିବେ କି ତାଙ୍କ ପାଇଁ ଯେଉଁ ମ୍ୟାରେଜ୍କୁ ନେଇକରି ଆଜ୍ଞା ମ୍ୟାରେଜ୍କୁ ନେଇକରି ଏଙ୍କର ଯେଉଁ ସିଚୁଏସନ୍ ଅଛି ବର୍ତ୍ତମାନ ଏବେ ପ୍ରତିକାରର କିଛି ଦରକାର ନାହିଁ କାହିଁକି ସବୁ ହାତର ଯେଉଁ ସାଇନ୍ ଆସିଲାଣି ଏଇ ଯେଉଁ ସାଇନ୍ କହୁଛି ଯେ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଖାଲି ସମୟକୁ ଅପେକ୍ଷା କରିବାର ଅଛି ସମୟ ଆସିଲେ ଏଇ ସମୟ ଭିତରେ 23 ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 23 ଏଣ୍ଡ ଭିତରେ ଏଙ୍କର ମାନେ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ତାପରେ ତାଙ୍କ ସମସ୍ତ 22 ଏଣ୍ଡ ହଉ ପ୍ରୋଗ୍ରେସ୍ କରିବ 23 ଏଣ୍ଡ ଭିତରେ ମାନେ ନିଶ୍ଚିତ ଭାବରେ ଏଙ୍କୁ ଭଲ ରେଜଲ୍ଟ ମିଳିବ ପ୍ରତିକାର ଏଇଥିପାଇଁ ଜିନିଷ ନାହିଁ ବୃହସ୍ପତିଙ୍କର ଯେଉଁ ସାଇନ୍ ରହିଲା ଏ ସାଇନ୍ କହୁଛି ଏଙ୍କୁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେବ ବୁଧ ତାର ରାସ୍ତା ଦେଖାଇଲାଣି ସିମ୍ପଟମ୍ ସବୁ ଦେଖାଇଲାଣି ବୁଧଙ୍କର ସାଇନ୍ ଯାହା କହୁଛି ଯେ ସବୁ ଜିନିଷ ଲାଇନ୍ ଅପ୍ ହେଇ ଆସୁଥିବ ଗୋଟେ ଷ୍ଟ୍ରିମ୍ ଲାଇନ୍ ହେଇ ଚାଲିଥିବ ଯାହା ବି ହେଉ ଏଇ ଯେଉଁ ସାଇନ୍ ଅଛି ଏଇ ସାଇନ୍ ହାତରେ ଆସିଲା ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ବର୍ଷ ଭିତରେ ନିଶ୍ଚିତ ଭଲ ରେଜଲ୍ଟ ଏଇ ସବଜେକ୍ଟକୁ ପିଲାକୁ ଦେଇଥାଏ ଆଚ୍ଛା ସାର୍ ନେକ୍ସଟ ଆଲୋଚନା କରିବା ନ୍ୟୁଟନ୍ ସାହୁ ସେ ବୌଦ୍ଧରେ ପଠାଇଛନ୍ତି ସେ ଖାସ୍ କରି ତାଙ୍କର ଚାକିରି ଆଉ କ୍ୟାରିୟର୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ନ୍ୟୁଟନ୍ ସାହୁ ଯେଉଁ ବୌଦ୍ଧରୁ ପଠାଇଛନ୍ତି ହାତଟି ନୋ ଡାଉଟ୍ ଭଲ ହାତ ଆଉ ଫିଙ୍ଗର୍ର ସେପ୍ ବି ଭଲ ଅଛି ହାତ ଭଲ ଅଛି ହାତର ଲାଇଫ୍ ଲାଇନ୍ ଫେଟ୍ ଲାଇନ୍ ଯାହା ରହିଲା ଯେତିକି ଗ୍ୟାପ୍ ମେଣ୍ଟେନ୍ କରୁଛି ଏ ଗ୍ୟାପ୍ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଗ୍ୟାପ୍ ମେଣ୍ଟେନ୍ କରୁଛି ବହୁତ ଭଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଏଇ ହାତରେ ଜେନେରାଲି ଏଙ୍କୁ ଭଲ ଫଳ ମିଳିଥାଏ ବହୁତ କମ୍ ଏଜ୍ରୁ ବର୍ତ୍ତମାନ 23ଠୁ 23 ଏ ହାତର ସିମ୍ପଟମ୍ ଅନୁସାରେ 23 ଏଜ୍ 23 ଭିତରେ ଜବ୍ ଆସିଯିବା କଥା ଆଉ 23ଠୁ 26-27 ପର୍ଯ୍ୟନ୍ତ 2ଠୁ 3ଟା ଜବ୍ ଚେଞ୍ଜ ହେବ 27 ପରେ 31-32 ଭିତରେ ଆଉ ଗୋଟେ ଜବ୍ ଆସିବ 32 ପରେ ଯେଉଁ ଜବ୍ ରହିବ ସେଇଟା ମାନେ ଚାକିରି ସରିବା ପର୍ଯ୍ୟନ୍ତ ରହିବ ଆଉ ସେଇ ଜବ୍ଟାରେ ଲାଇଫ୍ର ବହୁତ ଭଲ ଗ୍ରୋଥ୍ କରାଇବ ଆଉ ସେତେବେଳକୁ ଭଲ ପଇସା ପୋଜିସନ୍ ପୋଷ୍ଟ ଏସବୁ ଜିନିଷ ମିଳିଥିବ ଆଉ ତା'ପର ଲାଇଫ୍ଟା ଭଲ ଏଜ୍ 32 ପରଠୁ ଯେଉଁ ଲାଇଫ୍ ଆସିବ ବହୁତ ଭଲ ଲାଇଫ୍ ଆସିବ କିନ୍ତୁ ଏ ଲାଇଫ୍ ହେଉଛି ଗ୍ରାଜୁଆଲି ଇନକ୍ରିଜ୍ କରିକରି ଯିବେ ମ୍ୟାକ୍ସିମମ୍ 32-33 ଏଜ୍ ଭିତରେ ଗୋଟେ ଭଲ ଜାଗାରେ ପହଞ୍ଚିଥିବେ ଭଲ ଆର୍ନ କରିପାରୁଥିବେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ସହିତ ଘର ଗାଡ଼ି ଏସବୁ ଜିନିଷ କରିକି ରହିବେ କିନ୍ତୁ ଏଙ୍କର ପ୍ରୋବ୍ଲେମ୍ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ଜଏଣ୍ଟ ପେନ୍ ରିମାଟିଜିମ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଏସବୁ ଜିନିଷ ଟିକେ ରହିବ ବାକି ଅଲଗା ଦୃଷ୍ଟିକୋଣରୁ ଭଲ ରହିବ ସାର୍ ଏନେଇ ଏବେଠୁ ସେ ଡକ୍ଟରଙ୍କୁ ପରାମର୍ଶ କଲେ ମୋତେ ଲାଗୁଛି ଉତ୍ତମ ଫଳ ମିଳିବ ବୋଲି ତାଙ୍କୁ ଏବେ ଖାଲି ବଡି ପେନ୍ ଆରମ୍ଭ ହୋଇଥିବ ଏଙ୍କୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆରମ୍ଭ ହେବ ଅପ୍ ଟୁ 38-40 ଭିତରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆରମ୍ଭ ହେବ 42-43 ଭିତରେ ରିମାଟିଜିମ୍ ବାଲା ପ୍ରୋବ୍ଲେମ୍ ଆରମ୍ଭ ହେବ କିନ୍ତୁ ସେ 32 ପରେ ଯେଉଁ ଜବ୍କୁ ନେଇକରି କ୍ୟାରିୟର୍କୁ ନେଇକରି କହିଛନ୍ତି ଜବ୍ ଲାଇଫ୍ ଆଉ କ୍ୟାରିୟର୍ରେ ତ ଗ୍ରୋଥ୍ କରିବେ 32 ପରେ ଜବ୍ ବି ସିକ୍ୟୁର ହେବ 32 ଭିତରେ 3ଟା-4ଟା ଜବ୍ ଚେଞ୍ଜ ହେବାର ଅଛି ସାର୍ ଆମେ ଆଲୋଚନା କରୁଥିଲେ ଗୁଡ଼ାଏ ହସ୍ତରେଖା ଆମ୍ପାରେ ଆସି ପହଞ୍ଚିଛି ଆପଣଙ୍କ ସେମାନଙ୍କର ସମସ୍ୟା ଆଉ ସମାଧାନ ବିଷୟରେ ଆଲୋଚନା କରୁଥିଲେ ଏବେ ସାର୍ ନେକ୍ସଟ ଅଛି ରଶ୍ମିରେଖା ନାୟକ ସେ ତାଙ୍କର ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ରଶ୍ମି ମ୍ୟାଡ଼ାମ୍ ଯେଉଁ ହାତଟି ପଠାଇଛନ୍ତି ଜବ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି ଏ ତ ବହୁତ କମ୍ ଅଛି ଜବ୍ କ୍ଷେତ୍ରକୁ ସେ ବର୍ତ୍ତମାନ ଏବେ ନୂଆକିରି ଆସୁଥିବେ ଦୁନିଆ ପ୍ରକାର ସମସ୍ୟା ଦେଖାଯାଉଥିବ କିନ୍ତୁ ସମସ୍ୟା ଭିତରେ ସମସ୍ୟା ଦେଖାଯିବାର କାରଣ ରହୁଛି ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ରହୁଛି ସେ ଇନଫ୍ଲୁଏନ୍ସ ଲାଇନ୍ ପାଇଁ ଜବ୍କୁ ନେଇକରି ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଉଥିବ ନିଜେ ଅଶାନ୍ତି ଜବ୍ ତ ନିଶ୍ଚିତ ହେବ କିନ୍ତୁ ଜବ୍କୁ ନେଇକରି ଗୁଡ଼ାଏ ଅଶାନ୍ତି
ଭିତରେ ରହିବାକୁ ପଡ଼ିବ। ଏ ହାତ କହୁଛି ହଲୋ ହ୍ୟାଣ୍ଡ, ହଲୋ ହ୍ୟାଣ୍ଡ ରହିଲେ ଜବ୍ ହେଲେ କରେଇଲେ ଏତିକି ମାନେ ଯେଉଁ ଏକ୍ସପେକ୍ଟେସନ୍ ଥିବ ସେ ଏକ୍ସପେକ୍ଟେସନ୍ ହିସାବରେ ସାଲାରୀ ମିଳିବ ନାହିଁ, ବହୁତ କମ୍ ସାଲାରୀ ମିଳିବ, ଟେନସନ୍ରେ ରହିବେ। କିନ୍ତୁ ଜବ୍ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କଲେ ବେଟର୍ ଲାଇଫ୍ ଲିଡ୍ କରିବେ ଆଉ ଭଲ ସକ୍ସେସ୍ ମିଳିବ। ନହେଲେ ଯଦି ଷ୍ଟ୍ରଗଲ୍ ନ କରିପାରିବେ ତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯିବ। ଚାକିରି ପାଇଁ ସଂଘର୍ଷ ନିହାତି ଜରୁରୀ, ସଂଘର୍ଷ ହେଲେ ହିଁ ଭଲ ଚାକିରି ମିଳିବ ଆଉ ଭଲ ଅର୍ଥ ବି ସେଥିରୁ ସେ ଲାଭ କରିପାରିବେ। ଆଜ୍ଞା ସାର୍, ନେକ୍ସଟ ଅଛି ରୁସ୍ମିତା ତରାଇ, ସେ ପଠାଇଛନ୍ତି ତାଙ୍କ ହସ୍ତରେଖା ଏବଂ ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ପାଠପଢ଼ା ଏବଂ ଭବିଷ୍ୟତ କେମିତି ରହିବ। ରୁସ୍ମିତା ଯେଉଁ ହାତଟି ପଠାଇଛନ୍ତି ତାଙ୍କର ପାଠପଢ଼ା ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ଜେନେରାଲି ହାତର ଯାହା ଲାଇନ୍ ରହୁଛି ପାଠପଢ଼ାକୁ ନେଇକରି ସିରିୟସ୍ ଥିବେ, ସିରିୟସ୍ଲି ପାଠ ପଢ଼ୁଥିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ରୁସ୍ମିତା ମ୍ୟାଡ଼ାମ୍ ଟିକିଏ ସେଣ୍ଟିମେଣ୍ଟାଲ୍ ଟେଣ୍ଡେନ୍ସି ତାଙ୍କର ବହୁତ ରହୁଥିବ। ଏ ଯେଉଁ ସେଣ୍ଟିମେଣ୍ଟାଲ୍ ଜିନିଷ ପାଇଁ ଯେଉଁ ଜିନିଷ ମୁଣ୍ଡରେ ପଶିଯାଉଥିବ, ଯେଉଁ କଥା ମୁଣ୍ଡରେ ପଶିଯାଉଥିବ ତାକୁ ନେଇକରି ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଉଥିବ। କନ୍ସନଟ୍ରେସନ୍ ଯେତିକି ରହିବା କଥା ସେତିକି କନ୍ସନଟ୍ରେସନ୍ ରହିପାରୁନଥିବ, ସବୁବେଳେ ଡାଇଭର୍ଟ ହୋଇ ଚାଲିଥିବ। ତ ଏଇ ଯେଉଁ ମୋର ଗୋଟେ ଜିନିଷ କହିବା କଥା, ଏ ତ ବହୁତ କମ୍ ଅଛି, ସେଣ୍ଟିମେଣ୍ଟାଲ୍ ଟେଣ୍ଡେନ୍ସି କି ଯଦି ଆଭଏଡ୍ ଆସ୍ତେ ଆସ୍ତେ ତ ଏକାବେଳକେ କରିହେବ ନାହିଁ, ଆସ୍ତେ ଆସ୍ତେ ଆଭଏଡ୍ କରିପାରିଲେ ନୋ ଡାଉଟ୍ ଫ୍ୟୁଚର୍ରେ ବହୁତ ଭଲ ଜବ୍ ମିଳିବା ସହିତ ସହିତ ଫ୍ୟୁଚର୍ ଭଲ ସିକ୍ୟୋର୍ କରିହେବ ଆଉ ଷ୍ଟଡି ବି ଭଲ କରେଇବ। କେବଳ ସେଣ୍ଟିମେଣ୍ଟାଲ୍ ଟେଣ୍ଡେନ୍ସି ପାଇଁ ପ୍ରୋବ୍ଲେମ୍ ଗୁଡ଼ାଏ ଆସୁଥିବ। ଏ ହାତ କହୁଛି ଯଦି ସେଣ୍ଟିମେଣ୍ଟାଲ୍ ଟେଣ୍ଡେନ୍ସି କି ଇଏ ଚେଞ୍ଜ କରନ୍ତି, ଜେନେରାଲି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ପସିବିଲିଟି ବହୁତ ବେଶୀ ଦେଖାଯାଉଛି। କାହିଁକି ମୁନ୍ ମାଉଣ୍ଟ ଆପଣଙ୍କର ଚନ୍ଦ୍ର, ବୃହସ୍ପତି, ବୁଧ, ମଙ୍ଗଳ ଏସବୁ ଭଲ ପୋଜିସନ୍ରେ ଅଛନ୍ତି, ଶୁକ୍ର ବି ଭଲରେ ଅଛନ୍ତି। ତ ଏଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ପ୍ରବଳ ଇଚ୍ଛା ଥିବ, ସେଇ ଲାଇନ୍ରେ ଯିବା ଲାଗି ଇଏ ବି ଚାହୁଁଥିବେ, ଚେଷ୍ଟା ବି କରୁଥିବେ। ପ୍ରୋବ୍ଲେମ୍ ହେଉଥିବ ଯେଉଁ ସେଣ୍ଟିମେଣ୍ଟାଲ୍ ଟେଣ୍ଡେନ୍ସି ରହୁଛି, ଏଇ ଟେଣ୍ଡେନ୍ସି କି ଆସ୍ତେ ଆସ୍ତେ ଚେଞ୍ଜ କଲେ ନିଶ୍ଚିତ ଭାବରେ ବେଟର୍ ରେଜଲ୍ଟ ମିଳିବ ଆଉ ବହୁତ ଭଲ ପୋଷ୍ଟ ପାଇକରି ଭଲରେ ରହିବେ। ସାର୍, ନେକ୍ସଟ ଅଛି ସାଇ ସୁଦୀପ୍ତା ପଲାଇ, ସେ ବି ତାଙ୍କ କ୍ୟାରିୟର୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସାଇ ସୁଦୀପ୍ତା ପଲାଇ ଯେଉଁ ହାତଟି ପଠାଇଛନ୍ତି ତାଙ୍କର କ୍ୟାରିୟର୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ କ୍ୟାରିୟର୍ରେ ବର୍ତ୍ତମାନ ଯାହା ସମୟ ଚାଲିଛି, ଗୋଟେ ବେସ୍ଲେସ୍ ପିରିୟଡ଼ ବର୍ତ୍ତମାନ ଚାଲୁଥିବ, ଏମ୍ଲେସ୍ ବେସ୍ଲେସ୍ ପିରିୟଡ଼ ଚାଲିଥିବ, ଖର୍ଚ୍ଚ ଚାଲିଥିବ, ପିସ୍ ରହୁନଥିବ, ପ୍ଲାନିଂ ଗୁଡ଼ାଏ କରୁଥିଲେ ବି ସେହି ହିସାବରେ ସକ୍ସେସ୍ ମିଳୁନଥିବ, ଆଉ ବେଳେବେଳେ ଏତିକି ଭାବୁଥିବେ, ଚିନ୍ତା କରୁଥିବେ, ଗୋଟେ ଏକ୍ସଟ୍ରିମ୍ ଲେବୁଲ୍ ପର୍ଯ୍ୟନ୍ତ ଭାବି ଭାବିକା ଯାଇକରି ପହଞ୍ଚି ଯାଉଥିବେ, ତାର ଯେଉଁ ଜିନିଷର ଏଣ୍ଡ ନାହିଁ ସେଇଟା ପର୍ଯ୍ୟନ୍ତ ଭାବିକିରି ପହଞ୍ଚି ଯାଉଥିବେ। ମୁଁ କହିବି ମାଇଣ୍ଡ କି ଟିକିଏ ଥଣ୍ଡା କରିକିରି ରହିଲେ ଆଉ ସିଚୁଏସନ୍କୁ ଟିକିଏ ଇଜିଲି ହ୍ୟାଣ୍ଡେଲ୍ କରି ଶିଖିଲେ ଯେଉଁ ପ୍ରୋବ୍ଲେମ୍ ରହୁଛି ଏ ପ୍ରୋବ୍ଲେମ୍ରୁ ରିକଭରି ମିଳିବା ସହିତ ଫ୍ୟୁଚର୍ ଭଲ ରହିବ। ସାର୍, ସେ ଜବ୍ ବିଷୟରେ ବି ପଚାରିଛନ୍ତି ତାଙ୍କର ଚାକିରି ନେଇକି କ୍ୟାରିୟର୍ ଭଲ ଆସିବ, କିନ୍ତୁ ଇଏ ବର୍ତ୍ତମାନ ସିଚୁଏସନ୍କୁ ପ୍ରପର୍ ୱେରେ ହ୍ୟାଣ୍ଡେଲ୍ କରିପାରୁନଥିବେ, ତ ସେଇଥିପାଇଁ ଗୁଡ଼ାଏ ପ୍ରୋବ୍ଲେମ୍ ଆସୁଥିବ। ନୋ ଡାଉଟ୍ ଚାକିରି କରିବେ, କ୍ୟାରିୟର୍ରେ ବି ଚେଞ୍ଜେସ୍ ଅଛି, ହେଲା 27-28 ପରଠୁ 26 ପର୍ଯ୍ୟନ୍ତ ଜବ୍ ଯାହା କରିବା କଥା 27 ପରଠୁ 27-28 ପରଠୁ ନୂଆ ଜବ୍ ଆସିବ, ତା'ପରଠୁ କ୍ୟାରିୟର୍ ଆଉ ଫ୍ୟୁଚର୍ ଭଲ ରହିବ। ନିଜେ ଟିକିଏ ଆଗ ଅପେକ୍ଷା ଏବେ ହେଡ଼ଷ୍ଟ୍ରଙ୍ଗ ହୋଇଯିବେଣି, ୟା ପରେ 28 ପରଠୁ ଆହୁରି ହେଡ଼ଷ୍ଟ୍ରଙ୍ଗ ହୋଇକରି ନିଜେ ଷ୍ଟ୍ରଗଲ୍ କରିବେ। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏଙ୍କର ଲାଇନ୍ ଅଫ୍ ଇଣ୍ଟ୍ୟୁସନ୍ ଯେଉଁ ରହୁଛି, ଏଇ ଯେଉଁ ଆଗକୁ କ'ଣ ହେବ କି କିଏ କ'ଣ କରିବା ଲାଗି ଯାଉଛି, କିଏ କ'ଣ ଭାବୁଛି, ସିଏ ଇଜିଲି ସେଇ ଜିନିଷ ଗେସ୍ କରିପାରୁଥିବେ, ଜାଣିପାରୁଥିବେ, ସେଇ ହିସାବରେ ନିଜକୁ କେମିତି ହ୍ୟାଣ୍ଡେଲ୍ କରିବେ, ସିଚୁଏସନ୍କୁ କେମିତି ଫେସ୍ କରିବେ, ସେଇ ସବୁ ଜିନିଷ ଚିନ୍ତା କରୁଥିବେ। ଏଇ ଯେଉଁ ଲାଇନ୍ ଅଫ୍ ଇଣ୍ଟ୍ୟୁସନ୍ ରହିଲା ଏଙ୍କୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିବ, ଆଉ 27 ପରେ 27-28 ଭିତରେ ଯେଉଁ ପିରିୟଡ଼ ଆସୁଛି, ଏଇ ପିରିୟଡ଼ରେ ଲାଇଫ୍ର ଚେଞ୍ଜେସ୍ ସହିତ ଜବ୍ ଭଲ ଜବ୍ ମିଳିବ, ଗ୍ରୋଥ୍ ଅଛି। ଆଜ୍ଞା ସାର୍, ନେକ୍ସଟ ଅଛନ୍ତି ସ୍ମୃତିରଞ୍ଜନ ତ୍ରିପାଠୀ, ସେ କଟକରୁ ପଠାଇଛନ୍ତି ତାଙ୍କ ହସ୍ତରେଖା, ସେ ବି ତାଙ୍କର ଚାକିରି ଆଉ ସ୍ୱାସ୍ଥ୍ୟଗତ ବିଷୟ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ସ୍ମୃତିରଞ୍ଜନ ତ୍ରିପାଠୀ ଯେଉଁ ହାତଟି ପଠାଇଛନ୍ତି ଚାକିରି ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ବର୍ତ୍ତମାନ ହାତର ଯାହା ସ୍ଥିତି ଅଛି, ଲାଇନ୍ର ଯାହା ମୁଭମେଣ୍ଟ ଅଛି, ଏଥିରୁ ଜଣାପଡ଼ୁଛି 2-2.5 ବର୍ଷ ହେଲାଣି ଜବ୍ କ୍ଷେତ୍ରରେ ନେଇକିରି ଟିକିଏ ପ୍ରୋବ୍ଲେମ୍ ଚାଲୁଥିବ, ଦେଖାଯାଉଥିବ, ଆଉ ସେଥିରେ ପିସ୍ ମିଳୁନଥିବ, ଡିଷ୍ଟର୍ବ ରହୁଥିବେ, ଏତେ ଭଲ ସାଲାରୀ ବି ମିଳିପାରୁନଥିବ, ତାକୁ ନେଇକିରି ପ୍ରୋବ୍ଲେମ୍ ଗୁଡ଼ାଏ ଆସୁଥିବ, ସାଲାରୀକି ନେଇକିରି ପ୍ରୋବ୍ଲେମ୍ ଗୁଡ଼ାଏ ଆସୁଥିବ, ଗୋଟେ ଅନସର୍ଟନିଟି ଭିତରେ ରହୁଥିବେ, ଟେନସନ୍ ଭିତରେ ରହୁଥିବେ, ଅନ୍ନେସେସରୀ ଡିସ୍ପ୍ୟୁଟ୍ ଗୁଡ଼ାଏ ଆରାଇଜ୍ ହେଉଥିବ, ଆଗରୁ କ'ଣ ମନୋପଲି ଟାଇପ୍ର କାମ କରି ଚାଲୁଥିବେ, ମନୋପଲି ରେଜଲ୍ଟ ମିଳୁଥିବ, ସବୁ ଜିନିଷ ହେଉଥିବ, ଏବେ କିନ୍ତୁ ଯାହା କଲେ ବି ଅଲଗା ଲୋକଙ୍କୁ ସେତିକି ସେ କାମରେ ସାଟିସ୍ଫେକ୍ସନ୍ ମିଳୁନଥିବ, ସେଥିରେ ସେମାନେ ଆନୁଏଡ଼୍ ରହୁଥିବେ, ଭଲ ଲାଗୁନଥିବ ସେମାନଙ୍କୁ, ତ ଏଇଭଳିଆ ସିଚୁଏସନ୍ ଭିତରେ ଗୋଟେ ପଲିଟିକ୍ସ ଭିତରେ ବର୍ତ୍ତମାନ ସମୟ ଏବେ ଯାଉଥିବ, ଆଉ ସବୁ ଜିନିଷକୁ ନେଇକିରି କନଫ୍ୟୁଜ୍ ବି ଗୁଡ଼ାଏ ହେଉଥିବେ ହେଲା। ବାକି ରହିଲା ସ୍ୱାସ୍ଥ୍ୟଗତ, ସ୍ୱାସ୍ଥ୍ୟ ଏଇ ହାତର ଯାହା ପୋଜିସନ୍ ରହିଲା, ସ୍ୱାସ୍ଥ୍ୟ ଏବେଠୁ ଯେଉଁ ସମୟ ଚାଲିଛି 42 2 ବର୍ଷ ପୂର୍ବରୁ ଏଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆରମ୍ଭ ହୋଇଯିବଣି, ଆଉ ଏ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ 50 ପର୍ଯ୍ୟନ୍ତ, ଇଏ ଯାହା ଯେମିତି କରିକିରି ମ୍ୟାନେଜ୍ କରିନେବେ, 50 ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ଟିକିଏ ବଢ଼ିବ, ଜେନେରାଲି ହାଇ BP ସୁଗାର ଏସବୁ ଜିନିଷ ବି ଦେଖାଯିବ, ଆଉ ମେନ୍ଲି ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି ହାତର ଯେତିକି ନୁହଁ, ମାନସିକ ଅଶାନ୍ତି ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାଟି ବେଶୀ ଦେଖାଯାଉଥିବ, ଯେଉଁ ସର୍ଭିସ୍କି ନେଇକିରି ଯେଉଁ ଅସ୍ଥିରତା ଦେଖାଯାଉଛି, ସେ ଅସ୍ଥିରତା ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିବ, ଘରେ ବି ଟିକିଏ ଅଶାନ୍ତି ଦେଖାଯାଉଥିବ, କିନ୍ତୁ ଏଇ ସମୟ ଏବେ ରହିବ, ଟିକିଏ ଡିଷ୍ଟର୍ବ ଭିତରେ ରହିବାକୁ ପଡ଼ିବ, ଆପଣ ଚିନ୍ତା କରନ୍ତୁ କେମିତି ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆଡ଼ଜଷ୍ଟ କରିକିରି ଆଗକୁ ବଢ଼ିବେ, ଆଉ 3-4 ବର୍ଷ ପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, 4 ବର୍ଷ ପରେ ଟାଇମ୍ ଟିକିଏ ଚେଞ୍ଜ ଆସୁଛି, ଭଲ ରେଜଲ୍ଟ ମିଳିବ। ସାର୍ ନେକ୍ସଟ ଅଛନ୍ତି ତାରିଣୀ ନାୟକ, ସେ ତାଙ୍କର ବିବାହ ଏବଂ ଚାକିରି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାରିଣୀ ନାୟକ ବିବାହ ଆଉ ଚାକିରି ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ତାରିଣୀ ନାୟକ ତ ବିବାହ ପାଇଁ ବହୁତ ମାନେ ଏଜ୍ କମ୍ ଅଛି, କିନ୍ତୁ ହାତ କହୁଛି ଲେଟ୍ ମ୍ୟାରେଜ୍ ହେବ ବୋଲି, ଯେଉଁ ଆର୍ଲି ଏଜ୍ରେ ଯେଉଁ ମ୍ୟାରେଜ୍ ହେବା କଥା କରିବା କଥା, ସେଥିରେ ଗୁଡ଼ାଏ ପ୍ରୋବ୍ଲେମ୍ ଆସିବ, ସକ୍ସେସ୍ ହୋଇପାରିବ ନାହିଁ, ଗୁଡ଼ାଏ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, ସେଇଥିପାଇଁ ଆର୍ଲି ଏଜ୍ରେ ଯଦି ବି ଆଗକୁ ଆଗେଇବେ ବାହାଘର ପ୍ରସ୍ତାବକୁ ନେଇକିରି, ସେଥିରେ ଗୁଡ଼ାଏ ପ୍ରୋବ୍ଲେମ୍ ଆସିବ, ହୋଇପାରିବନି, ଲେଟ୍ ମ୍ୟାରେଜ୍ ହେବ। ଆଉ ଜବ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ନୋ ଡାଉଟ୍ ଭଲ ଚାକିରିଟେ କରିବେ, ଭଲ ଆର୍ନ କରିବେ, ଆଉ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବେ, କିନ୍ତୁ ବୈବାହିକ ଜୀବନକୁ ଯଦି ଆମେ ଦେଖିବାକୁ ଯିବା, ତାକୁ ନେଇକିରି ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯିବ। ଲେଟ୍ ମ୍ୟାରେଜ୍ ହେଲେ ବେଟର୍ ସକ୍ସେସ୍ ମିଳିବ, ବେଟର୍ ରେଜଲ୍ଟ ମିଳିବ। ଆର୍ଲି ଏଜ୍ରୁ ଯଦି ବାହା ହୁଅନ୍ତି, ବାହାଘର ହେବା ଲାଗି ଚେଷ୍ଟା କରନ୍ତି, ସେଥିରେ ଗୁଡ଼ାଏ ସମସ୍ୟା ଦେଖାଯିବ। ଜେନେରାଲି ହାତ ଲଭ୍ ମ୍ୟାରେଜ୍କୁ ଇଣ୍ଡିକେଟ୍ କରୁଛି ହେଲା, ଆର୍ଲି ଏଜ୍ ପାଇଁ ଯେଉଁ ଆର୍ଲି ଏଜ୍ର ଯେଉଁ ବାହାଘର ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଲଭ୍ ମ୍ୟାରେଜ୍କୁ ଇଣ୍ଡିକେଟ୍ କରୁଛି। ଲଭ୍ ମ୍ୟାରେଜ୍ କଲେ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯିବ, ସମସ୍ୟା ନିଶ୍ଚିତ ଆସିବ, ଆଉ ଏ ସମସ୍ୟା ଯଦି ଚାହୁଁନାହାନ୍ତି ତାହେଲେ ତ ଲେଟ୍ ମ୍ୟାରେଜ୍ କଲେ ବେଟର୍ ହେବ। ସେ ଲଭ୍ ମ୍ୟାରେଜ୍ କରନ୍ତୁ, କିନ୍ତୁ ଲେଟ୍ରେ କରନ୍ତୁ, କିନ୍ତୁ ବିଳମ୍ବରେ କଲେ ଆପଣ ଯେମିତି କହୁଛନ୍ତି ତାଙ୍କ ବୈବାହିକ ଜୀବନ ସୁଖମୟ ହେବ, ସେ ସୁଖରେ ରହିବ। ହଁ, ଆର୍ଲି କଲେ ବହୁତ ପ୍ରୋବ୍ଲେମ୍ ଅଛି। ତାର ସାର୍ ଆମେ ଗୁଡ଼ାଏ ହସ୍ତରେଖା ବିଷୟରେ ଆଲୋଚନା କଲେ, ତେବେ ଆଜି ତ ସମୟ ହୋଇଯାଇଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଲେ, ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ହସ୍ତରେଖାରେ ଆପଣଙ୍କ ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ହାତର ଫଟୋ ଆମକୁ ପଠାନ୍ତୁ, ଏହାସହ ନାଁ, ଠିକଣା ଓ ଆପଣ ଜାଣିବାକୁ ଚାହୁଁଥିବା ପ୍ରଶ୍ନ ବି ଲେଖନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093954249। ଆଉ ଥରେ କହି ରଖୁଛୁ, 8093954249। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।